ପିଲାମାନେ, ମୋଟାମୋଟି ଭାବରେ ଆମେ ତୁମ ଷଷ୍ଠ ଶ୍ରେଣୀ ବର୍ଷା କବିତା ଉପରେ କିଛି ଆଲୋଚନା କରିଛେ। ଆଜି ଆମେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ମୁଁ ଶବ୍ଦ ଗୁଡ଼ିକର ଅର୍ଥ କହୁଛି, ତୁମେମାନେ ମନ ଦେଇ ଶୁଣ। ଗ୍ରୀଷ୍ମ, ଖରା। କାଳ, ସମୟ। ସକଳ, ସବୁ। ସାର, ଶ୍ରେଷ୍ଠ। ମଞ୍ଚପୁର, ମର୍ତ୍ତ୍ୟପୁର। ଶୂନ୍ୟପଥ, ଆକାଶ। ମହୀ, ପୃଥିବୀ। ତୋଷ, ସନ୍ତୁଷ୍ଟ। ଗର୍ଜିଣ, ଗର୍ଜନ କରିବା। କରୁଣା, ଦୟା। ଚିତ୍ତ, ମନ। ତପସ୍ୱୀ, ସାଧକ। ଜନ, ଲୋକ। ଭୁଞ୍ଜନ୍ତି, ଭୋଗ କରନ୍ତି। ଖଦ୍ୟୋତ, ଜୁଳୁଜୁଳିଆ ପୋକ। ନିଶାମୁଖ, ସନ୍ଧ୍ୟାବେଳ। ଆବୋରିବା, ବେଢ଼ିବା। ମଣ୍ଡୁକ, ବେଙ୍ଗ। ଗିରି, ପର୍ବତ। ଅତିଥି, କୁଣିଆ। ପିଲାମାନେ, ଏହି ଶବ୍ଦ ଗୁଡ଼ିକ ଘରେ ବାରମ୍ବାର ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଆମେ 1 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ଦେଖିବା, ଅଭ୍ୟାସ ପ୍ରଶ୍ନରେ କ'ଣ ସବୁ ଅଛି। 1 ନମ୍ବର କ'ଣ ଅଛି ଜାଣିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ପ୍ରଥମ ପ୍ରଶ୍ନ ହେଉଛି, ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟପଥ ବା ଆକାଶରେ ମିଳିତ ହୁଅନ୍ତି। ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ କାଳ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ପିଲାମାନେ, ଆଜି ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ 2 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଆଉ ତୁମେ କୋଶ୍ଚିନ୍ ଗୁଡ଼ାକ ମନ ଦେଇକି ପ୍ରାକ୍ଟିସ୍ କରିବ।